ଓଡ଼ିଶାରେ ଶିକ୍ଷାର ଉନ୍ନତି ତଥା ବିକାଶ ନିମନ୍ତେ ଶିକ୍ଷା ବାର୍ତ୍ତା କେନ୍ଦ୍ର ଓ ରାଜ୍ୟ ସରକାର ଖବର ତରଫରୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ ପ୍ରାଥମିକ ଓ ମାଧ୍ୟମିକ ସ୍ତରୀୟ ଶିକ୍ଷା ପ୍ରାର୍ଥୀ ଓ ପ୍ରାର୍ଥିନୀ ଚୟନ ପାଇଁ ଏକ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ବିଗତ ଦିନରେ ହୋଇଥିବା ଡକୁମେଣ୍ଟ ଭେରିଫିକେସନରେ ଶିକ୍ଷା ପ୍ରତିନିଧି ବଦ୍ରି ନାରାୟଣ ରଥ ଓ ଉପନିଯୁକ୍ତି ଅଧିକାରୀ ତଥା ବିଜ୍ଞାପନ ପ୍ରତିନିଧି ନାରାୟଣ ବାରିଙ୍କ ରିପୋର୍ଟ ଅନୁସାରେ ଅସ୍ତରଙ୍ଗ ବ୍ଲକରୁ ପ୍ରାଥମିକ ଓ ମାଧ୍ୟମିକ ସ୍ତରୀୟ ଶିକ୍ଷା ମିଡିଆ ଅଭିଯାନ ପାଇଁ ମୋଟ 180 ଜଣ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ନେଇ ଆସନ୍ତା 7 ତାରିଖ ରବିବାରରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଆସନ୍ତା ରବିବାର 7 ସେପ୍ଟେମ୍ବରରେ ଶିକ୍ଷାବାର୍ତ୍ତାର ଓଡ଼ିଶା ଶିକ୍ଷା ମିଡିଆ କାର୍ଯ୍ୟାଳୟ ଅସ୍ତରଙ୍ଗ ତରଫରୁ ସକାଳ 10 ଘଟିକାରୁ 1 ଘଟିକା ମଧ୍ୟରେ ଅନଲାଇନ୍ ଲିଖିତ ପରୀକ୍ଷା ଦେଇପାରିବେ। ନିଜ ଘରେ ରହି ଅନଲାଇନ୍ ପରୀକ୍ଷା ଦେବା ପରେ ନିଜ ଉତ୍ତର ଖାତାକୁ ଆମ ଇମେଲ୍ editor.shikshabarta71@gmail.com ଏବଂ ହ୍ୱାଟ୍ସଆପ୍ ନମ୍ବର 9266933733 ନୂଆଦିଲ୍ଲୀରେ 2 ଘଟିକା ପୂର୍ବରୁ ପଠାଇବେ। ଜୟ ଜଗନ୍ନାଥ। ମୁଁ ଶ୍ରୀ ନାରାୟଣ ବାରିକ, ଓଡ଼ିଶା ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ ତରଫରୁ ଅସ୍ତରଙ୍ଗ ବ୍ଲକର ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଜଣାଇ ଦିଆଯାଉଛି, ଆସନ୍ତା ସେପ୍ଟେମ୍ବର 7 ତାରିଖ ରବିବାର ଦିନ ଅନଲାଇନ୍ ମାଧ୍ୟମରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। 10ଟା ଠାରୁ 1 ଘଟିକା ମଧ୍ୟରେ ପରୀକ୍ଷା ହେବ। ଏଣୁ ଅସ୍ତରଙ୍ଗ ବ୍ଲକର ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜ ଘରେ ଉକ୍ତ ସମୟ ମଧ୍ୟରେ ପରୀକ୍ଷା ଦେବେ। ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସଙ୍କ ସହ ଉପନିଯୁକ୍ତି ଅଧିକାରୀ ତଥା ବିଜ୍ଞାପନ ପ୍ରତିନିଧି ନାରାୟଣ ବାରିଙ୍କ ଅସ୍ତରଙ୍ଗ ଶିକ୍ଷା ମିଡିଆ କାର୍ଯ୍ୟାଳୟରୁ ସରକାର ରିପୋର୍ଟ, ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ।